ଷ୍ଟାର୍ଟ। ପ୍ରକୃତରେ ଜୀବନରେ ଯିଏ ହିମାଚଳ ପ୍ରଦେଶ ନ ଆସିଛି ସାଇଡ୍ ପ୍ରକୃତି କି ସେ କେବେ ଚିହ୍ନିନି କି ଚିହ୍ନି ପାରିବନି ଯେ ନ ଆସିଛି। ଥରେ ହିମାଚଳ ପ୍ରଦେଶ ଆସନ୍ତୁ, ପ୍ରକୃତିକୁ ଉପଭୋଗ କରନ୍ତୁ, ଜୀବନର ଆନନ୍ଦ ଏଇଠି ନିଅନ୍ତୁ। ଆମେ ତ ପୁରୀରେ ସମୁଦ୍ର କୂଳେ ଅଛେ, ସମୁଦ୍ର ଦେଖୁଛେ, କିନ୍ତୁ ପ୍ରକୃତି ରାଣୀର ପ୍ରକୃତ ରୂପ ଏଠି ଅଛି। ଆମେମାନେ ସମସ୍ତେ ଏଠି ଏନ୍ଜୟ କରିବା। ଯେ ପରିଶ୍ରମ କରି ପୁରୀରୁ ଆସିଛେ, ଆଉ ଯେ ଆରଥରକୁ ଆସିକି ନାଇଁ ତମର ତ ଯାହା ଏନ୍ଜୟ କର। ଆହୁରି 8 ଦିନ ଟାଇମ୍ ଅଛି। ତମେ କ'ଣ କହିବି କହିଦେଲ? ମୁଁ କ'ଣ କହିବି? ତମେ ତ ସବୁ କହୁଛ ଆଉ ମୁଁ ଆଉ କ'ଣ ତମେ କୁହ। ନାଇଁ ତମେ ତ କହୁଛ। Please can go for Right. birds. I didn't know that taking. ତମେ କୁହ। পুরো অন্ধকার নেমে গেছে।